ଓଡ଼ିଶାର ଜନଜୀବନରେ କୃଷି ଉପରେ ଅତି ଗୁରୁତ୍ୱ ଜଳସେଚନ ଗୁରୁତ୍ୱ ଦେବା ପାଇଁ ସିଏ ପ୍ରଧାନମନ୍ତ୍ରୀ ସବୁ ନଦୀକୁ ସଂଯୋଗୀକରଣ କରିବା ଏବଂ ଜଳସେଚନ ବ୍ୟବସ୍ଥାକୁ ବିକଶିତ କରିବା ଚାଷୀମାନଙ୍କ ସାମଗ୍ରୀ ବିକାଶ ପାଇଁ 1310 ଟଙ୍କା ଯେଉଁ ଧାନ କ୍ୱିଣ୍ଟାଲ ଥିଲା ଆସିଲା ବେଳେ ତାଙ୍କ ଦାୟିତ୍ୱ ନେଲା ବେଳେ 2014 ଆଜି ସେଇଟା 2321 ଟଙ୍କାରେ ପହଞ୍ଚି ଏଥିପାଇଁ ନିଶ୍ଚିତ ଭାବରେ ଚାଷୀମାନଙ୍କର ଦ୍ୱିଗୁଣା ଉତ୍ପାଦନ ଦ୍ୱିଗୁଣା ରୋଜଗାର କରିବା କୃଷକ ସମ୍ମାନ ଯୋଜନାରେ 6000 ଟଙ୍କା ଦେବା ଏଥିପାଇଁ ମୁଁ ତାଙ୍କୁ ସାମଗ୍ରିକ ଭାବେ ମୁଁ କୃତଜ୍ଞତା ଜ୍ଞାପନ ଦୁଃଖ ଓ ପରିତାପର ବିଷୟ ଓଡ଼ିଶା ବାବଦରେ ସିଏ ଯେ ବାରମ୍ବାର ଯେଉଁ ରିପୋର୍ଟ ଦେଉଛି ଚିନ୍ତାଜନକ ସିଏ ଆଜି ଦେଇଛି ଯେ ଯେଉଁମାନେ ଅନୁସୂଚିତ ଜନଜାତିର ଭାଇ ଭଉଣୀମାନେ ପାଠ ପଢ଼ୁଛନ୍ତି ତାଙ୍କ ଷ୍ଟାଇପେଣ୍ଡ ପଇସା ମଧ୍ୟ ହରଗ୍ରୁଟ ଓଡ଼ିଶା ରହିଛି ସିଏଜି ଏ ଯେଉଁ ଷ୍ଟେପ୍ ଦେଇଛି ବିବୃତ୍ତି ଏ ଯନ୍ତ୍ରଣାଦାୟକ ଦୁଃଖଦାୟକ ସିଏଜିର ରିପୋର୍ଟକୁ ଅନୁଧ୍ୟାନ କଲେ ଧାନ କିଣା ଠିକ୍ ଭାବରେ ହେଉନି ଲୋକ ଧାନ କମ୍ ପଇସାରେ ଅଭାବ ବିକ୍ରି କରୁଛି ଠିକ୍ ସମୟରେ ମଣ୍ଡି ଖୋଲୁନାହିଁ ଉଚିତ ଲୋକଙ୍କୁ ପ୍ରତିକ୍ରିୟା ଦିଆହେଉନି ଧାନ କିଣାରେ ଅନିୟମିତ କାରଣରୁ ଧାନ ଯେଉଁ 183 ଟଙ୍କା ପାଇବା କଥା କଟନୀ ଛଟନୀ ହେବା କାରଣରୁ ସେ ପାଉନି ଏବଂ ଆଜି ଦୁର୍ଭାଗ୍ୟର ବିଷୟ ଯେ ଯେଉଁ ଦାଦନ ଯେଉଁମାନେ ଯାଉଛନ୍ତି ଏବେ କଣ୍ଟାବାଞ୍ଜିରେ ଗୋଟେ ଉଦ୍ବେଗଜନକ ଖବରକାଗଜରେ ସମ୍ବାଦ ପରିବେଷଣ ହେଇଛି ହାଇଦ୍ରାବାଦରୁ ଅନ୍ୟ ସ୍ଥାନରୁ ଠିକାଦାରମାନେ ଆସୁଛନ୍ତି ହୋଟେଲରେ ରହୁଛନ୍ତି ଏବଂ ସେଠି ମୁଲଚା ରହୁଛି ପୁରା ଦରଦାର୍ଯ୍ୟ ହେଉଛି ଗୋଟେ ଲେବରର ଦାମ କେତେ ଏବଂ ଆଇନର କଡ଼ାକଡ଼ି ନଥିବା କାରଣରୁ ଦାଦନମାନଙ୍କ ପାଇଁ କଡ଼ାକଡ଼ି ଆଇନ ନଥିବା କାରଣରୁ ଓଡ଼ିଶାରେ ଏଭଳି ଏକ ବିଷମ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଦାଦନ ଶ୍ରମିକମାନଙ୍କୁ ନେବା ପରେ ଯେଉଁ ଅସହ୍ୟ ଯନ୍ତ୍ରଣା କଷ୍ଟ ତାଙ୍କ ଅତ୍ୟାଚାର ଅନ୍ୟାୟ ଏବଂ ତାଙ୍କୁ ଶୋଷଣ କରାହେଉଛି ତାହା ବିଷୟରେ ସରକାରଙ୍କର ସାମାନ୍ୟତମ ଚିନ୍ତା ନାହିଁ ଯେତେବେଳେ କରୋନାରୁ ଲୋକ ଫେରୁଥିଲେ ତାର ଯେତେବେଳେ ତାଲିକା ହେଉ 25 ଲକ୍ଷ ତାଲିକାରେ ବନ୍ଦ ହେଇଗଲା ଆଜି ଓଡ଼ିଶାରେ ପାଖାପାଖି 1.5 କୋଟି ଦାଦନ ଶ୍ରମିକ ଓଡ଼ିଶା ବାହାରେ ଯାଇ କାମ କରୁଛନ୍ତି ଯେହେତୁ ଓଡ଼ିଶାର ସମ୍ଭାବନା ଅଧିକ ଅଛି କିନ୍ତୁ ଏଠି କୌଣସି ପ୍ରକାର ବ୍ୟବସ୍ଥା ନାହିଁ ସେଥିପାଇଁ ସେମାନେ ବାଧ୍ୟ ହେଇକି ଏଠି ନା ପର୍ଯ୍ୟଟନ ଶିଳ୍ପର ବିକାଶ ହେଉଛି ନା ଏଠି କୃଷିର ବିକାଶ ହେଉଛି ନା ଜଳସେଚନର ବ୍ୟବସ୍ଥା ହେଇଛି ନା ଚାଷୀକୁ ଉଚିତ ପ୍ରାପ୍ୟ ମିଳୁଛି ଏବଂ ଏ କାରଣରୁ ଓଡ଼ିଶାର ଚାଷୀ ଯେଉଁମାନେ କାମଧନ୍ଦା ନ ପାଇ ବିଭିନ୍ନ ଅନ୍ୟ ଉପାୟ ନ ପାଇ ଦାଦନ ଖଟିବାକୁ ଓଡ଼ିଶା ବାହାରକୁ ସେମାନେ ଯିବାକୁ ବାଧ୍ୟ ହେଉଛନ୍ତି ଏକୁ ଆମେ ନିନ୍ଦା କରୁଛୁ କଣ୍ଟାବାଜି ସମ୍ବାଦ ସେ ବାହାର କରିଛନ୍ତି ତାଙ୍କୁ ଧନ୍ୟବାଦ ଦେବି ସେ ଯେଉଁ ଅଭିଜ୍ଞ ନିଚ୍ଛକ ସତର୍କତାକୁ ପ୍ରକାଶ କରିବାକୁ କରିଛନ୍ତି ଏବଂ ଏ ବାବଦରେ ସବୁବେଳେ ଚର୍ଚ୍ଚା ଆଲୋଚନା ଚାଲିଛି କିନ୍ତୁ ଏହାର ପରିସମାପ୍ତି ହେଉନି ଏବଂ ଆଜି ଆସୁ ଆମର ବିଧାୟକ ଆମ ମୁକେଶ ମହାଲିଂ ଡକ୍ଟର ମୁକେଶ ମହାଲିଂ ଆମ ସାଙ୍ଗରେ ଉପସ୍ଥିତ ହେଇଛନ୍ତି ଆମେ ସମସ୍ତେ ଚିନ୍ତିତ ଯେ ଦାଦନ ସମସ୍ୟା କଳାହାଣ୍ଡି ବଲାଙ୍ଗୀର ଏବଂ ନୂଆପଡ଼ା ଅତି ତୀବ୍ର ସ୍ଥିତିରେ ପହଞ୍ଚି ସାରା ଓଡ଼ିଶାରେ ଆମ ଅଞ୍ଚଳର ବି ଲକ୍ଷ ଲକ୍ଷ ଯୁବକ ଦାଦନ ଖଟିବାକୁ ଯାଉଛନ୍ତି ସବୁ ଅଞ୍ଚଳରେ ସାରା ଓଡ଼ିଶାର ଅବସ୍ଥା ସମାନ ଅଧିକ ବଲାଙ୍ଗୀର ଯେଉଁ ଶୋଷଣ ଅଧିକ ହେଉଛି ଆଇନ କାନୁନ ଯେଉଁ କଡ଼ାକଡ଼ି ନାହିଁ ତା ପାଇଁ ଏଭଳି ଅବସ୍ଥା ସୃଷ୍ଟି ହେଇଛି ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।